ଚମ୍ପାପୁର ଗାଁରେ ଏକ ବୁଢ଼ୀ ମାଉସୀ ଗାଁ ମୁଣ୍ଡରେ ରହୁଥିଲେ। ଦିନେ ସେ ବୁଢ଼ୀ ମାଉସୀ ତାଙ୍କ ଘର ବାହାରେ ଚୁଲିରେ ପିଠା ରୋଷେଇ କରୁଥିଲେ। ଏହାକୁ ଗଛ ଉପରେ ବସିଥିବା କାଉ ଦେଖୁଥିଲା। ବୁଢ଼ୀ ମାଉସୀ ନଥିବାର ସୁଯୋଗ ନେଇ କାଉ ଗଛ ଡାଳରୁ ଉଡ଼ି ଆସି ତାୱାରୁ ଖଣ୍ଡେ ପିଠା ନେଇ ପାଖରେ ଥିବା ଜଙ୍ଗଲକୁ ଉଡ଼ିଗଲା। କାଉ ଏମିତି ଉଡ଼ି ଉଡ଼ି ଯାଇ ଗଭୀର ଜଙ୍ଗଲ ଭିତରେ ଥିବା ଏକ ଗଛ ଡାଳରେ ଯାଇ ବସିଲା। ଏହାକୁ ଲକ୍ଷ୍ୟ କରି ଏକ ବିଲୁଆ ବଣ ଭିତରୁ ଆସୁଥିଲା। କିଛି ସମୟ ପରେ ବିଲୁଆଟି କାଉ ବସିଥିବା ଗଛ ମୂଳରେ ଯାଇ ପହଞ୍ଚିଲା ଓ ବିଲୁଆଟି ସେହି ଗଛ ମୂଳରେ ବସିଲା। କାଉ ପିଠା ଧରିଥିବାର ଦେଖି ବିଲୁଆ ମନରେ ଲୋଭ ଆସିଲା ଓ ବିଲୁଆ ଚତୁରତାରେ କାଉକୁ ପ୍ରଶଂସା କରି କହିଲା, "କାଉ ଭାଇ, ତୁମେ ଦେଖିବାକୁ କେତେ ସୁନ୍ଦର, ତା'ଠୁ ବେଶୀ ତ ତୁମ କଣ୍ଠସ୍ୱର ବହୁତ ସୁନ୍ଦର। ତୁମେ ଟିକେ ମୋ ପାଇଁ ଗୀତ ଗାଆନ୍ତନି? " ଏହାପରେ ବୋକା କାଉ ବିଲୁଆର ପ୍ରଶଂସାରେ ଖୁସି ହୋଇ ତା' ପାଇଁ କା କା କରି ଗୀତ ଗାଇବାକୁ ଲାଗିଲା ଓ କାଉ ପାଟିରେ ଧରିଥିବା ପିଠା ଖଣ୍ଡକ ଗୀତ ଗାଇବା ସମୟରେ ତଳକୁ ଖସି ପଡ଼ିଲା। ଏହାପରେ ବିଲୁଆ ମନ ଖୁସିରେ ଏହି ପିଠା ଖଣ୍ଡକୁ ଧରି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ପର ବୁଦ୍ଧିରେ ବାଟ ଚାଲିଲେ ନିଜର ହିଁ କ୍ଷତି ହୁଏ। Please like and subscribe this channel.